ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଗାଁରେ ଗୋଟେ ଛୋଟ ଝିଅ ରହୁଥିଲା। ସେ ସବୁବେଳେ ଗୋଟିଏ ନାଲି ଶାଲ ପିନ୍ଧିଥିବାରୁ ତାକୁ ସମସ୍ତେ ଲାଲି ଡାକନ୍ତି। ଥରେ ତା ମା ତାକୁ ଡାକି କହିଲେ, ଲାଲି, ଏ ଲାଲି। ଆଜ୍ଞା ମାମା। ତୁ ତ ଜାଣିଛୁ ତୋ ଜେଜେମାଙ୍କ ଦେହ ଭଲ ନାହିଁ। ତୁ ତାଙ୍କ ପାଖକୁ ଏଇ ଫଳ ନେଇ ଯାଇପାରିବୁ? ହଁ ମାମା, ମୁଁ ଦେଇ ଆସୁଛି। ତାପରେ ଲାଲି ସଜବାଜ ହୋଇ ତା ଜେଜେମାଙ୍କ ଘରକୁ ଯାତ୍ରା ଆରମ୍ଭ କଲା। ସେତେବେଳେ ତା ମା କହିଲେ, ଜଙ୍ଗଲ ଭିତରେ ନିଜ ରାସ୍ତାରୁ ଅଲଗା ଦିଗରେ ଯିବୁ ନାହିଁ। ଲାଲି ଜଙ୍ଗଲ ଭିତରେ ମଜାରେ ଗୀତ ଗାଇ ଗାଇ ଆଗକୁ ବଢୁଥିଲା। କିଛି ବାଟ ଯିବା ପରେ ସେ ଏକ ଜାଗାରେ ପହଞ୍ଚିଲା ଯେଉଁଠାରେ ବହୁତ ଗୁଡାଏ ରଙ୍ଗ ବେରଙ୍ଗର ଫୁଲ ଫୁଟିଥିଲା। ମୁଁ ଯାଉଛି ଏଥିରୁ କିଛି ଫୁଲ ଜେଜେମାଙ୍କ ପାଇଁ ନେଇଯିବି, ସେ ଦେଖି ଖୁସି ହେବେ। ଲାଲି ଫୁଲ ତୋଳୁ ତୋଳୁ କେତେବେଳେ ଯେ ନିଜ ରାସ୍ତା ଛାଡି ଜଙ୍ଗଲ ଭିତରକୁ ଚାଲିଗଲା ନିଜେ ବି ଜାଣିପାରିଲା ନାହିଁ। ଠିକ୍ ସେହି ସମୟରେ ସେ ଉଦା ମଧ୍ୟରୁ କିଛି ଶବ୍ଦ ଆସିବାକୁ ଲାଗିଲା ଓ ଲାଲି କିଛି ବୁଝିବା ଆଗରୁ ଗୋଟିଏ ବଡ ବିଲୁଆ ତା ହାତରେ ଲମ୍ପ ମାରି ଠିଆ ହୋଇଥିଲା। ବିଲୁଆକୁ ସାମ୍ନାରେ ଦେଖି ଲାଲି ଡରିଗଲା ଓ ଡରରେ ତା ହାତରୁ ଫଳ ଝୁଳିଟି ଖସିଗଲା। ଫଳ ଗୁଡ଼ିକ ସବୁ ତଳେ ପଡି ଯାଇଥିଲା। ବିଲୁଆ ତା ନିକଟକୁ ଆସି ଫଳ ସବୁ ଝୁଡ଼ିରେ ଭର୍ତ୍ତି କରି ଲାଲିକୁ ଫେରାଇ ଦେଲା। ଏହା ଦେଖି ଲାଲି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ଧନ୍ୟବାଦ। ଝିଅ, ତୁ ଏ ଜଙ୍ଗଲ ଦେଇ କୁଆଡ଼େ ଯାଉଛୁ? ମୁଁ ମୋ ଜେଜେମାଙ୍କ ପାଖକୁ ଯାଉଛି। ସେ ବହୁତ ଅସୁସ୍ଥ। ସେ ଜଙ୍ଗଲ ଶେଷରେ ଥିବା ହଳଦିଆ ଘରେ ରୁହନ୍ତି। ସତରେ ଝିଅ? ଆପଣ ମୋତେ ଅନ୍ୟମାନଙ୍କ ପରି ଲାଲି ଡାକି ପାରନ୍ତି। ମୁଁ ଯିବା ବାଟରେ ତମ ଜେଜେମାଙ୍କ ଘରକୁ ଯାଇ କହିଦେଉଛି ଯେ ତୁମେ ଆସୁଛ। ତୁ ସେ ଭିତରେ ଆରାମରେ ଫୁଲ ତୋଳି ଆସ। ଠିକ୍ ସେହି ସମୟରେ ଗୁଳିର ଶବ୍ଦ ଆସିଲା, ଯାହାକୁ ଶୁଣି ବିଲୁଆ ସେଠାରୁ ଦୌଡ଼ି ପଳାଇଲା। ଲାଲି ଚାରିଆଡ଼କୁ ଦେଖିଲା ଓ ସେ ହଜି ଯାଇଥିବାର ଜାଣିପାରି କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ଗୋଟିଏ ଶିକାରୀ ସେଠାକୁ ଆସି ପଚାରିଲା, ଝିଅ, ଏଠାରେ କ'ଣ କରୁଛ? ଏ ଜାଗା ବହୁତ ବିପଦପୂର୍ଣ୍ଣ। ଏଠାରେ ଗୋଟିଏ ବଡ଼ ଦୁଷ୍ଟ ବିଲୁଆ ଅଛି, ଯିଏ ବହୁତ ଦିନ ହେଲା ଏହି ଜଙ୍ଗଲରେ ଲୋକମାନଙ୍କୁ ମାରି ଖାଇ ଦେଉଛି। ଲାଲି ତା ମାଙ୍କ କଥା ନ ଶୁଣି ନିଜ ରାସ୍ତା ଛାଡ଼ି ଜଙ୍ଗଲ ଭିତରେ ହଜି ଯାଇଥିବାରୁ ବହୁତ ଡରି ଯାଇଥିଲା ଓ ସେହି ଚିନ୍ତା ଓ ଡରରେ ବିଲୁଆକୁ ମିଶିଥିବା କଥା ଭୁଲି ଯାଇଥିଲା। ମୁଁ ଜଙ୍ଗଲ ଶେଷରେ ଥିବା ମୋ ଅସୁସ୍ଥ ଜେଜେମାଙ୍କ ଘରକୁ ଫଳ ନେଇ ଯାଉଥିଲି, ହେଲେ ଏବେ ମୁଁ ହଜି ଯାଇଛି। ଚାଲ ମା, ମୁଁ ତୋତେ ତୋ ଜେଜେମାଙ୍କ ଘରକୁ ଛାଡ଼ିଦେବି। ସେମାନେ ତାପରେ କଥା ହେଇ ହେଇ ଚାଲିବାକୁ ଲାଗିଲେ। ଏପଟେ ବିଲୁଆ ଛୋଟ ରାସ୍ତା ଧରି ଆଗୁଆ ଜେଜେମାଙ୍କ ଘରେ ପହଞ୍ଚି ସାରି କବାଟ ବାଡ଼େଇଲା। ଭିତରୁ ଜେଜେମା କିଏ ଆସିଛ ବୋଲି ପଚାରିବାରୁ ବିଲୁଆ ନିଜ ସ୍ୱର ବଦଳାଇ କହିଲା, ଜେଜେମା, ମୁଁ ଲାଲି ତମ ପାଇଁ ତଟକା ଫଳ ଆଉ ଜଙ୍ଗଲରୁ ଫୁଲ ଧରି ଆସିଛି। ଧନଲୋ, କବାଟ ଖୋଲା ଅଛି, ଭିତରକୁ ଆସିଯା ମା। ବିଲୁଆ କବାଟ ଖୋଲି ଭିତରକୁ ଚାଲିଗଲା। ଅଳ୍ପ ସମୟ ପରେ ଶିକାରୀ ଓ ଲାଲି ସେଠାରେ ଆସି ପହଞ୍ଚିଲେ। ଯା ମା ଯା, ଜେଜେମାଙ୍କୁ ଜଲ୍ଦି ଦେଖା କରିଦେ, ମୁଁ ଯାଉଛି। ଶିକାରୀ ସେଠାରୁ ଚାଲିଗଲା ଓ ଲାଲି ଯାଇ କବାଟ ବାଡ଼େଇଲା। ଭିତରୁ ଜେଜେମାର ସ୍ୱର ଶୁଭିଲା, କିଏ ଆସିଛ? ଜେଜେମା, ମୁଁ ଲାଲି ଆସିଛି। କବାଟ ଖୋଲା ଅଛି ଧନ, ଭିତରକୁ ଆସିଯାଅ। ଲାଲି ପ୍ରଥମେ କିଛି ସମୟ ପାଇଁ ଚିନ୍ତିତ ଦେଖାଗଲା, କାରଣ ସେ ଶୁଣିଥିବା ସ୍ୱର ତା ଜେଜେମାଙ୍କର ପରି ନଥିଲା। ତାପରେ ସେ ଭାବିଲା, ବୋଧେ ଅସୁସ୍ଥତା ପାଇଁ ଜେଜେମାଙ୍କ ସ୍ୱର ଏପରି ଶୁଭୁଛି। ଲାଲି ଭିତରକୁ କବାଟ ଖୋଲି ପଶିଲା। ବିଲୁଆଟି ଲାଲିର ଜେଜେମାଙ୍କ ଡ୍ରେସ୍ ପିନ୍ଧି ଖଟରେ ଘୋଡ଼ି ହୋଇ ଶୋଇଥିଲା। ସେ କୋଠରୀର ଲାଇଟ୍କୁ ମଧ୍ୟ କମ୍ କରିଦେଇଥିଲା, ଯାହା ଫଳରେ ଲାଲି ତାକୁ ଠିକ୍ରେ ଚିହ୍ନି ନପାରୁ। ମାଲୋ, ଏତେ ବାଟ ଚାଲି ଚାଲି ମୋ ପାଇଁ କଷ୍ଟ କରି ଫଳ ଆଣିଥିବାରୁ ଧନ୍ୟବାଦ। ମୋ ପାଖକୁ ଆସିଲୁ ମୋ ଧନ, ମୁଁ ତୋତେ ଟିକେ ଗେଲ କରିଦିଏ। ଆସେ ମୋ ପାଖକୁ ଆଲୋ ଧନ।
ଲାଲି ଅଳ୍ପ ପାଖକୁ ଆସି ଝୁଡ଼ିଟିକୁ ତଳେ ରଖିଥିଲା, କିନ୍ତୁ ସେ ବହୁତ ପାଖକୁ ଗଲା ନାହିଁ, କାରଣ ତା ଜେଜେମା ତାକୁ ଅଲଗା ଦେଖାଯାଉଥିଲେ। ତମ ହାତ ଏପରି ଅଜବ କ'ଣ ପାଇଁ ଦିଶୁଛି ଜେଜେମା? ଲୁଗା ପାଇଁ ସେପରି ଦିଶୁଥିବ ଝିଅ। ତମର କାନ ମଧ୍ୟ ବଡ଼ ବଡ଼ ଲାଗୁଛି କାହିଁକି? ତୋତେ ଭଲରେ ଶୁଣିପାରିବି ବୋଲି। ତମ ଦାନ୍ତ କାହିଁକି ଏତେ ବଡ଼ ବଡ଼ ଆଉ ଗୋଜିଆ ହେଇଛି? ତୋତେ ଭଲ ଭାବରେ ଚୋବାଇ ଖାଇପାରିବି ବୋଲି। ଏତିକି କହି ବିଲୁଆ ଖଟ ଉପରୁ ଉଠି ପଡ଼ି ଲାଲି ଉପରକୁ ଝାପ ମାରିଲା। ସେତେବେଳେ ଲାଲି ଜାଣିପାରିଲା ଯେ ଖଟରେ ଶୋଇଥିବା ଲୋକଟି ତାର ଜେଜେମା ନୁହେଁ, ବରଂ ଜଙ୍ଗଲର ସେଇ ଦୁଷ୍ଟ ବିଲୁଆ ଅଟେ। ଶିକାରୀକୁ ଲାଲିର ଚିତ୍କାର ଶୁଣାଗଲା। ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ଶିକାରୀ ଲାଲିର ଚିତ୍କାର ଶୁଣି ସାଙ୍ଗେ ସାଙ୍ଗେ ଘର ଭିତରକୁ ପଶି ବିଲୁଆକୁ ମାଡ଼ି ବସି ଧରି ପକାଇଲା। ତୁ ମୋ ହାତରେ ଆଜି ଧରା ପଡ଼ିଗଲୁ ବିଲୁଆ। ଶିକାରୀ ବିଲୁଆ ଠାରୁ ଲାଲିର ଜେଜେମାଙ୍କୁ ମଧ୍ୟ ବଞ୍ଚାଇଲା। ମଉସା ତୁମକୁ ଅନେକ ଅନେକ ଧନ୍ୟବାଦ। ମା, ମୋତେ ଗୋଟେ ପ୍ରତିଶ୍ରୁତି ଦେ, କେବେ ବି ମାଙ୍କ କଥା ନ ଶୁଣି ନିଜ ରାସ୍ତା ଛାଡ଼ି ଅଲଗା ଆଡ଼େ ଯିବୁ ନାହିଁ। ଆଜ୍ଞା। ତାପରେ ଲାଲି ଓ ଜେଜେମା ମିଶି ଚାହା ଓ ବିସ୍କୁଟ ଖାଇଲେ ଏବଂ ଜେଜେମା ଟିକେ ସୁସ୍ଥ ଅନୁଭବ କଲେ। ଲାଲି ଓ ତା ଜେଜେମାଙ୍କୁ ନିୟମ କରି କହିଲା ଯେ ସେ ଆଉ କେବେ ବି ଏହିପରି ଦୁଷ୍ଟ ବିଲୁଆଙ୍କ ହାବୁଡ଼ରେ ପଡ଼ିବ ନାହିଁ। ଲାଲି ହସ ଖୁସିରେ ଗୀତ ଗାଇ ଗାଇ ଫେରୁଥିବା ବେଳେ ପୁଣି ସେଇ ଦୁଷ୍ଟ ବିଲୁଆକୁ ଦେଖିଲା। ବିଲୁଆଟି ରାସ୍ତା ସଫା କରୁଥିଲା। ଶିକାରୀ ତାକୁ ଏପରି ଦଣ୍ଡ ଦେଇଥିଲା ଏବଂ ବିଲୁଆ ଲାଲିକୁ ଦେଖି ନିଜର କର୍ତ୍ତୃତ୍ୱ ପାଇଁ ଲଜ୍ଜିତ ଅନୁଭବ କଲା। ବିଲୁଆକୁ ଏହିପରି ଦେଖି ଲାଲି ସନ୍ତୁଷ୍ଟ ହେଲା ଏବଂ ଖୁସିରେ ଗୀତ ଗାଇ ଗାଇ ନିଜ ଘର ଆଡ଼କୁ ବଢ଼ି ଚାଲିଲା। ପିଲାମାନେ, ଏଥିରୁ ଆମେ ଶିକ୍ଷା ପାଇଲେ ଯେ ସବୁବେଳେ ବଡ଼ମାନଙ୍କ କଥା ଶୁଣିବା ଉଚିତ। ସେମାନଙ୍କ କଥା ଶୁଣିଲେ କେବେ ବି ବିପଦରେ ପଡ଼ିବା ନାହିଁ। ଆରଥର ପୁଣି ଶୁଣିବେ ଏମିତି ଏକ ମଜାଳିଆ ଗପ।